ଜୁହାର ମୁଇଁ ମନୋଜ ମିଶ୍ର ଭାଇ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ସନ୍ତାନନ୍ଦ ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ମୁଇଁ ମନୋଜ ମିଶ୍ର ଭାଇ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ସନ୍ତାନନ୍ଦ ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ମୁଇଁ ମନୋଜ ମିଶ୍ର ଭାଇ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ସନ୍ତାନନ୍ଦ ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।